ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ରାତିରେ ଅଧିକ ମୋବାଇଲ ଚଲାଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମୋତିଆବିନ୍ଦୁ, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି ମଳକଣ୍ଟକ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୋତିଆବିନ୍ଦୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ନିୟମିତ ଲେମ୍ବୁ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହେବାର ଆଶଙ୍କା କମ୍ ଥାଏ? ଅପସନ୍ ଏ କିଡ଼ନୀ ଷ୍ଟୋନ୍, ଅପସନ୍ ବି ଟିବି, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି ଡାଇବେଟିସ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିଡ଼ନୀ ଷ୍ଟୋନ୍। ତୃତୀୟ ପ୍ରଶ୍ନଟି ହେଉଛି ନିୟମିତ କେଉଁ ଫଳ ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରହେ? ଅପସନ୍ ଏ ସେଓ, ଅପସନ୍ ବି କାକୁଡ଼ି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କଦଳୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅମୃତଭଣ୍ଡା। ଚତୁର୍ଥ ପ୍ରଶ୍ନଟି ହେଉଛି ଗହମ ଓ ଚାଉଳରେ କ'ଣ ରଖିଲେ ପୋକ କେବେ ହେବ ନାହିଁ? ଅପସନ୍ ଏ ଶୁଖିଲା ଲଙ୍କା, ଅପସନ୍ ବି ଶାଲପତ୍ର, ଅପସନ୍ ସି କେନ୍ଦୁଡାଳ, ଅପସନ୍ ଡି କର୍ପୂର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କର୍ପୂର। ପଞ୍ଚମ ପ୍ରଶ୍ନଟି ହେଉଛି କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1990, ଅପସନ୍ ବି 2000, ଅପସନ୍ ସି 1999, ଅପସନ୍ ଡି 2010। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1999। ଷଷ୍ଠ ପ୍ରଶ୍ନଟି ହେଉଛି ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ଏସିଡ଼ିଟି, ଅପସନ୍ ସି ଟାଇଫଏଡ଼୍, ଅପସନ୍ ଡି ମଳକଣ୍ଟକ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏସିଡ଼ିଟି। ସପ୍ତମ ପ୍ରଶ୍ନଟି ହେଉଛି କଳା ମାଟି କେଉଁ ଫସଲ ପାଇଁ ଉପଯୋଗୀ ଅଟେ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି କପା, ଅପସନ୍ ଡି ଆଲୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କପା। ଅଷ୍ଟମ ପ୍ରଶ୍ନଟି ହେଉଛି ରାତିରେ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼େ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଅଦା, ଅପସନ୍ ସି କ୍ଷୀର, ଅପସନ୍ ଡି ପାନମଧୁରୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାନମଧୁରୀ। ନବମ ପ୍ରଶ୍ନଟି ହେଉଛି ମୁଣ୍ଡରେ କ'ଣ ଲଗାଇଲେ ଚୁଟି ଝଡ଼ିବା ଓ ପାଚିବା ସମସ୍ୟା ଦୂର ହୁଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ମନ୍ଦାର ପତ୍ର, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି କର୍ପୂର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓ ସି ମନ୍ଦାର ପତ୍ର ଓ ନଡ଼ିଆ ତେଲ। ଦଶମ ପ୍ରଶ୍ନଟି ହେଉଛି କେଉଁ ଦେଶର ଜାତୀୟ ଚିହ୍ନ କଙ୍ଗାରୁ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଅଷ୍ଟ୍ରେଲିଆ, ଅପସନ୍ ସି ଜାପାନ, ଅପସନ୍ ଡି ନେପାଳ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଷ୍ଟ୍ରେଲିଆ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।